ପରେ ଡାଟା ପାୱାରର ଜୁଲମ। ପାଣି ପଞ୍ଚାୟତରୁ ମନଇଚ୍ଛା ବିଦ୍ୟୁତ ସଂଯୋଗ କାଟିଦେଲା କମ୍ପାନୀ। ଶହ ଶହ ଏକର ଜମିରେ ଫସଲ ନଷ୍ଟ। ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ଭରଣା କରିବ କିଏ? ଅମଳ ପୂର୍ବରୁ ଧାନ ବିଲ ଫାଟିଆ, ଫଳ ଧରିଥିବା ଧାନ କ୍ଷେତରେ ପାଣି ନାହିଁ। ପାଣି ଅଭାବରୁ ଶୁଖି ନଷ୍ଟ ହେଉଛି ପନିପରିବା ଫସଲ। ହାଡ଼ଭଙ୍ଗା ପରିଶ୍ରମ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏବେ ହତାଶ ଚାଷୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଗଲପୁର ପଞ୍ଚାୟତ ଚିତ୍ତଳପୁର ଗାଁରେ ଥିବା ମା ଅପର୍ଣ୍ଣା ପାଣି ପଞ୍ଚାୟତ ଅଧୀନରେ ଆସୁଥିବା ଏହି ଚାଷ ଜମି ସବୁରେ ଉଜୁଡ଼ି ଗଲାଣି ଫସଲ। ଟାଟା ପାୱାରର ମନମାନି ଫଳରେ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ଇଏ ଯେଉଁ ଟାଟା ପାୱାର ନେଲା ଦିନ ଠାରୁ ମାନେ କରେକ୍ସନ୍ ଶିଖି ନାହିଁ, କଲେକ୍ସନ୍ଟା ଜାଣିଛି। ଚୁଲ ଜବରଦସ୍ତ କରି ଦୁଆର ମୁହଁକୁ ଆସିକି ପଇସା ଦିଅ ନହେଲେ ଲାଇନ୍ କାଟିବୁ। ବର୍ତ୍ତମାନ ଟାଟା ପାୱାର ଲାଇନ୍ ବିଲ୍କୁ ତ ଅତ୍ୟଧିକ ବଢ଼େଇ ଲାଇନ୍ଟା କାଟିଛି, କିନ୍ତୁ ପ୍ରତି ମାସରେ ସେ ବିଲ୍ ପେମେଣ୍ଟ ନେଇଯାଉଛି, କୌଣସି ମାସରେ ଟାଟା ପାୱାର ବାକି ନାହିଁ। ଅଞ୍ଚଳରେ କେନାଲ ନଥିବା ଯୋଗୁଁ ଚାଷୀ ଉଠା ଜଳସେଚନ ପ୍ରକଳ୍ପ ଉପରେ ନିର୍ଭର କରନ୍ତି। ମା ପୂର୍ଣ୍ଣା ପାଣି ପଞ୍ଚାୟତ ଅଧୀନରେ ଜଳସେଚନ ମାଧ୍ୟମରେ ପ୍ରାୟ 50 ଜଣ ଚାଷୀ ବିଭିନ୍ନ ଫସଲ କରନ୍ତି। ପାଣି ପଞ୍ଚାୟତକୁ ବିଦ୍ୟୁତ ସଂଯୋଗ ବାବଦକୁ ନିୟମିତ ବିଲ୍ ଦିଅନ୍ତି, କିନ୍ତୁ ବିନା କାରଣରେ କାହାକୁ କିଛି ନ ଜଣାଇ ଟାଟା ପାୱାର ବିଦ୍ୟୁତ ସଂଯୋଗ କାଟି ଦେଇଛି। ଧାନ ବାହାରୁଥିଲା ସେଠିକି ମଲା ଅନ୍ୟଠି, ମାନେ ଏଇଠି ଛତିନ୍ଦ୍ରା ଭାଡ଼ି କରିଛି 20-30 ହଜାର ଖର୍ଚ୍ଚ ହାତରେ ଭାଡ଼ି ବାଉଁଶ ଡୋର ହେଇକି ଲୋକ ମଜୁରୀ ଦେଖି, କିନ୍ତୁ ଫଳ ଟାଇମ୍ରେ ଲାଇନ୍ କଟାହେଲା ଆମକୁ ଜଣେଇ ନାହାନ୍ତି ବି ଲାଇନ୍ କାଟିଦେଇଛନ୍ତି। ପୂର୍ବରୁ ମା ଅପର୍ଣ୍ଣା ପାଣି ପଞ୍ଚାୟତ ଶ୍ରେଷ୍ଠ ପାଣି ପଞ୍ଚାୟତ ଭାବେ ରାଜ୍ୟସ୍ତରୀୟ ବହୁ ପୁରସ୍କାର ପାଇଛି। ଠିକ୍ ସମୟରେ ଠିକ୍ ବିଲ୍ ଦେଇ ଆସିଥିଲେ ବି ଚାଷୀଙ୍କୁ ଟାଟା କମ୍ପାନୀର ଜୁଲମ ସହିବାକୁ ପଡ଼ୁଛି। ପୁଣି ମିଟରକୁ ଠିକ୍ ନ କରି ବିଭିନ୍ନ ସମୟରେ ଅତ୍ୟଧିକ ବିଲ୍ ଆଦାୟ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଆମର ଟାଟା କମ୍ପାନୀ ନେଲା ଦିନଠୁ ତା ପୂର୍ବରୁ ଆମେ ବିଲ୍ ଦେଇ ଚାଲିଥିଲୁ, ଇଏ ବି ନେଲା ଦିନଠାରୁ ପ୍ରତି ମାସରେ ଯେତିକି ବିଲ୍ ହେଉଛି ସେତିକି ଦେଉଛୁ। ତାପରେ ହଠାତ୍ ଇଏ ଆମ ପଇସା ବଢ଼େଇ ଆମକୁ କହିଲେ ତୁମେ ଦିଅ, ଯଦି ନ ଦେବ ଲାଇନ୍ କାଟିବୁ। ଯଦି ଲାଇନ୍ କାଟିଲେ ଆମେ ପ୍ରେସିଡେଣ୍ଟ ଅଛୁ, ଆମକୁ କହିକି ଲାଇନ୍ କାଟିବେନି। ଇଏ ବିଲରେ ସବୁ ସାର କିଏ କ'ଣ ସବୁ ସବୁ ଔଷଧ ସାର ଯିଏ ପକାଇଛନ୍ତି, ବିନା ପାଣିରେ ବି ଔଷଧ ପକାଇଲେ ମରିବ, ସାର ଦେଲେ ବି ଦିଆହେଇଛି ବି ମରିବ, ଆଙ୍କ ମନ ଖୁସି ଆମକୁ ଏମିତି ହଇରାଣ କରୁଛନ୍ତି। ମୁଁ କହୁଛି ମୁଁ ପ୍ରେସିଡେଣ୍ଟ ଅଛି, ମୋ କାଗଜପତ୍ର ମୂଳରୁ ସଂଶୋଧନ କରନ୍ତୁ, ମୁଁ ଆଜି ଦରକାର ପଡ଼ିଲେ ବି ସବୁ ପେମେଣ୍ଟ କରିବି। ମୋ କାଗଜ ଆଉ ତାଙ୍କ କାଗଜ, ମୁଁ କେତେ ଚଲେଇଛି ସେ କେତେ ନେଇଛନ୍ତି ସବୁଯାକ ବି ସେ ଦେଖନ୍ତୁ, କିଛି କଥା ନାହିଁ। 10 ମିନିଟ୍ରେ 20-30 ହଜାର ଖର୍ଚ୍ଚ କରିଛି, ଲାଇନ୍ ତ କାଟିଦେଲେ, ପାଣି ତ ସାର ଫାର ପଡ଼ିଛି, ସେ ଉହୁଡ଼ା ଦେଇପାରୁନି ପାଣି ବିନା ମଲେଇ, ପାଣି ତ ଯେଉଁ ଆମକୁ ଯେଉଁ କାଟିଲେ ଲାଇନ୍ ଜଣେଇ ନାହାନ୍ତି, ସାର ପଡ଼ିଛି ବିଲରେ ଆମକୁ ଜଣେଇ ନାହାନ୍ତି, ହଠାତ୍ ଆସିକି ଖରାବେଳେ କାଟିଦେଇ ପଳେଇଲେ, ଆଉ ସାର ତ ଖାଇକି ଗ୍ୟାସ୍ ହେଇଗଲେ, ଗୋଟେ ଗୋଟେ ମଲେଇ ଆରମ୍ଭ ହେଇଗଲେ ନା। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସୁନାର ଫସଲ ଫଳାଉଥିବା ଚାଷୀଙ୍କୁ ଏମିତି ମନୁଷ୍ୟକୃତ ସମସ୍ୟାର ସାମ୍ନା କରିବାକୁ ହେଉଛି। ବିଦ୍ୟୁତ ଯୋଗାଣ କରୁଥିବା କମ୍ପାନୀ ଟାଟା ପାୱାରର ମନମାନି ପାଇଁ ଲକ୍ଷ ଲକ୍ଷ ଟଙ୍କାର ଫସଲ ହରାଉଥିବା ଚାଷୀଙ୍କୁ କ୍ଷତିପୂରଣ ଦେବ କିଏ? ଏ ଦିଗରେ କାହିଁକି ଚୁପ୍ କୃଷି ବିଭାଗର ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ? ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।